ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି, ମୋର ପ୍ରିୟ ସନ୍ତାନ, ତୁମେ ଯଦି କୌଣସି କାମ କରୁଛ, ସେଥିରେ ବାଧା ଉତ୍ପନ୍ନ ହେଉଛି, ତାହେଲେ ତୁମେ ଜମାରୁ ମନ କଷ୍ଟ କରିବନି। କାହିଁକି ଜାଣିଛ? ଈଶ୍ୱର ଯାହା କରନ୍ତି, ଆମ ଭଲ ପାଇଁ କରନ୍ତି। ଯଦି ଆମେ ଗୋଟେ କାର୍ଯ୍ୟ କରୁଛେ, ସେଥିରେ ଆମେ ଅସଫଳତା ମିଳୁଛି, ତାହେଲେ ସେଥିରେ କିଛି କଥା ଲୁଚିକି ଅଛି। ଈଶ୍ୱର ଚାହୁଁଛନ୍ତି ବାରମ୍ବାର ପ୍ରୟାସ କର। ଯାହା ହେଉଛି, ତୁମକୁ ନିଶ୍ଚିତ ସଫଳତା ମିଳିବ। ସବୁବେଳେ ଗୋଟେ କଥା ମନେ ରଖିଥିବ ସନ୍ତାନ, ମନରେ ଶ୍ରଦ୍ଧା ଆଉ ବିଶ୍ୱାସ, ଏହି ଦୁଇଟି ଜିନିଷ ଯେମିତି ପାଖରେ ହିଁ ଥିବ। ସେଥିରୁ ଯଦି ଗୋଟିଏ ଜିନିଷ କମ୍ ହେଲା ନା, ତୁମକୁ କୌଣସି କାର୍ଯ୍ୟରେ ସଫଳ ମିଳିବନି ଆଉ ତୁମ ଜୀବନରେ ସୁଖ ବି ଆସିବନି। ସବୁବେଳେ ମୋର ଏଇ କଥାକୁ ମନେ ରଖିଥିବ। ଯଦି ତୁମେ ମୁଁ ଦେଖେଇଥିବା ରାସ୍ତାରେ ଚାଲିବ ନା, ତୁମ ଜୀବନରେ ସୁଖ ଆଉ ଦୁଃଖ ଦୁଇଟା ଚିନ୍ତା ରହିବନି ସନ୍ତାନ। ମୋର କିଛି ସନ୍ତାନମାନେ ତାଙ୍କର ଚାକିରି ସମସ୍ୟାକୁ ନେଇ ବହୁ ଚିନ୍ତାରେ ଅଛନ୍ତି, କିନ୍ତୁ ତାଙ୍କ ମନରେ ଗୋଟେ ସନ୍ଦେହ ସବୁବେଳେ ରହୁଛି, ହେବ କି ନାହିଁ। ସନ୍ତାନ, ଏଇ କଥା ଭାବିବା ତୁମ ସବୁଠାରୁ ଭୁଲ। ତୁମେ ସବୁବେଳେ ମନ ଭିତରେ ଭାବ, ମୋ ଚାକିରି ହେଇସାରିଛି, ବାବା ମୋତେ ଚାକିରି ଦେଇସାରିଛନ୍ତି। ତୁମ ପାଖରେ ଚାକିରି ଥାଉ କି ନଥାଉ, ତୁମେ ସବୁବେଳେ ଏଇ ଭାବନା ମନ ଭିତରେ ରଖ। ବହୁ ଜଲ୍ଦି ତୁମକୁ ସଫଳତା ମିଳିବ। ଆମେ ଆମ ଜୀବନକୁ ଯେମିତି ଭାବରେ ଗଢ଼ିବା, ସେମିତି ଭାବରେ ଆମ ଜୀବନ ଗଢ଼ି ଚାଲିବ। ଆମେ ଯଦି ଜୀବନରେ ଭଲ ଭାବିବା, ଆମେ ଯାହା କରିବା ସେଥିରେ ଆମକୁ ଉନ୍ନତି ମିଳିବ। ଯଦି ଆମେ ମନ ଭିତରେ ଖରାପ ଚିନ୍ତା ରଖିବା, ଯେଉଁ ଜିନିଷ ପ୍ରତି ଆମେ ଖରାପ ଭାବନା ରଖିବା, ସେ ଜିନିଷ ଆମ ପ୍ରତି ଖରାପ ହୋଇଯିବ। ସେଥିଲାଗି ମନରେ ଭଲ ଭାବନା ରଖ, ଜୀବନରେ ଭଲ କଥା ହିଁ ଘଟିବ। ସନ୍ତାନ, ତୁମ ମନ ଯଦି ଭଲ ରହୁନି, ତାହେଲେ ମୋ ପାଖକୁ ଆସ ଆଉ ତୁମ ସବୁ କଥା ମୋତେ ପ୍ରକାଶ କର। ତୁମକୁ ବହୁତ ଭଲ ଲାଗିବ। ଆଉ ଯଦି ଆସିପାରୁନ, ତାହେଲେ ସେଇ ଘରେ ମୋ ନାମକୁ ସ୍ମରଣ କର ଆଉ ମୋ କଷ୍ଟ ନିବାରଣ ମନ୍ତ୍ର ପାଠ କର। ସବୁ କଷ୍ଟ ଦୂର ହୋଇଯିବ। ଆମ ସାଇ ସଚରିତ୍ରକୁ ବି ଗୋଟେ ଅଧ୍ୟାୟ ସବୁଦିନ ପାଠ କର। ଦେଖିବ, ମନରେ ବହୁତ ଶାନ୍ତି ମିଳିବ ଆଉ ସବୁ ସବୁ କୁଭାବନା ଦୂରେଇ ଯିବ। ତୁମେ ସବୁବେଳେ ଓମ୍ ସାଇରାମ, ଓମ୍ ସାଇରାମ ଜପ କର। ଦେଖିବ, ଲାଗିବ ବାବା ତୁମ ପାଖେ ପାଖେ ଅଛନ୍ତି। ଯେତେବେଳେ ବି ତୁମେ ଖରାପ ଚିନ୍ତା ଭାବୁଥିବ କି ମନରେ ଗୋଟେ ଖରାପ ଭାବନା ଆସୁଥିବ କି ଗୋଟେ ବହୁତ ଚିନ୍ତା ଥିବ, ସେତେବେଳେ ସାଙ୍ଗେ ସାଙ୍ଗେ ବାବାଙ୍କ ନାମକୁ ସ୍ମରଣ କରିବ। ଯେମିତି ଲାଗିବ ବାବା ତୁମ ପାଖେ ପାଖେ ଅଛନ୍ତି। ବାବା ସବୁବେଳେ ତୁମ ପାଖାପାଖି ଅଛନ୍ତି ସନ୍ତାନ। ସେଥିପାଇଁ କି ଜମା ମନ କଷ୍ଟ କରନି ସନ୍ତାନ। ସବୁବେଳେ ବାବାଙ୍କ ନାମକୁ ସ୍ମରଣ କର। ବାବା ତୁମର ମଙ୍ଗଳ କରିବେ। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇରାମ।